ସମସ୍ତଙ୍କୁ ମୋ ନମସ୍କାର ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏସ୍ ଆମ୍ବିସନ୍। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାକୁ ନେଇ କ'ଣ ସ୍ପଷ୍ଟ କରିଛନ୍ତି, କିଏ ପାଇବେ ସୁଭଦ୍ରା ଯୋଜନା, କିଏ ଏଥିରୁ ବାଦ୍ ପଡ଼ିବେ, ତ ଏହା ଉପରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଏ ବର୍ଷ ପାଳନ ହେବ ଅଗଷ୍ଟ 15 ତାରିଖରେ 78ତମ ସ୍ୱାଧୀନତା ଦିବସ। ଏହି ଦିନ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସାରା ଓଡ଼ିଶାରେ ମା ଭଉଣୀମାନଙ୍କୁ ମିଳିବ ବଡ଼ ଉପହାର। ସ୍ୱାଧୀନତା ଦିବସ ଅବସରରେ ଜାରି ହେବ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଏସ୍ଓପି। ଏହି ଯୋଜନାରେ କାହାକୁ ମିଳିବ ଫାଇଦା ଓ କେଉଁମାନେ ଯୋଜନାରୁ ବାଦ୍ ପଡ଼ିବେ ସେ ନେଇ ସ୍ପଷ୍ଟ ଚିତ୍ର ଅଗଷ୍ଟ 15ରେ ହିଁ ସାମ୍ନାକୁ ଆସିପାରିବ। ଏହା ସହିତ ଯୋଜନାରେ ସାମିଲ ହେବା ପାଇଁ ଆବଶ୍ୟକୀୟ କାଗଜପତ୍ର କ'ଣ ରହିବ ତାହା ମଧ୍ୟ ଅଗଷ୍ଟ 15ରେ ସୂଚନା ମିଳିପାରିବ। ଏ ନେଇ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଅଗଷ୍ଟ 15 ତାରିଖରେ ଆସିବ ସୁଭଦ୍ରା ଯୋଜନାର ଏସ୍ଓପି। ଏହି ଯୋଜନା ପାଇଁ କେବଳ ଆଧାର କାର୍ଡ ହିଁ ଯଥେଷ୍ଟ ହୋଇପାରିବ। ତେବେ ସୁଭଦ୍ରା ଯୋଜନାରୁ ପ୍ରାୟତଃ ଉଚ୍ଚ ବର୍ଗର ଲୋକମାନଙ୍କୁ ବାଦ୍ ଦେଇପାରନ୍ତି ରାଜ୍ୟ ସରକାର। ଯେଉଁମାନେ ଆୟକର ଦେଉଛନ୍ତି ସେହି ଲୋକମାନେ ଏଥିରେ ସାମିଲ ହୋଇନପାରନ୍ତି। ଏ ନେଇ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସୁଭଦ୍ରା ଯୋଜନା ପାଇଁ ବଜେଟ୍ରେ 10,000 କୋଟି ଟଙ୍କା ମଞ୍ଜୁରୀ ପାଇଛି, ତେବେ ଆବଶ୍ୟକ ପଡ଼ିଲେ ଏଥିରେ ମଧ୍ୟ ବୃଦ୍ଧି ହୋଇପାରେ। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ରାଜ୍ୟରେ ଏହି ସୁଭଦ୍ରା ଯୋଜନା ଲାଗୁ ହେବ, ତ ଏହି ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶା ଆସି 5 ଲକ୍ଷ ମହିଳାମାନଙ୍କୁ ସୁଭଦ୍ରା କାର୍ଡ଼ର ଭାଉଚର୍ ପ୍ରଦାନ କରିବେ।